କି ଡକ୍ଟର ଦେବ ମହାନ୍ତି ସ୍କୁଲର ଗୋଟେ ବସ୍ ଆମ ନିଶ୍ଚନ୍ଦ କୋଇଲି ବ୍ଲକ ଥାନା ଛକ ଆଗକୁ ଗୋଟେ କୋଲଷ୍ଟରେ ସେଇ ଜାଗାରେ ବସ୍ ଯାଇକି ଗୋଟେ ଘରେ ପିଟି ହେଇଯାଇଛି। କୌଣସି ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇନି, ସେ ବସ୍ ନେଇକି ଗୋଟେ ଘରେ ପିଟି ଦେଇଛି, ଯାହାଫଳରେ କି ସେ ଡ୍ରାଇଭର ଇଞ୍ଜୋର୍ଡ ହେଇଛନ୍ତି, ସେ ହେଲ୍ପର ଇଞ୍ଜୋର୍ ହେଇଛନ୍ତି, ଯାହାଙ୍କୁ ଆମେ ଖୁବ୍ ଶୀଘ୍ର କଟକ ହସ୍ପିଟାଲକୁ ରେଫର କରିବୁ। ଏବଂ ଯେଉଁ ଆଉ ପାଞ୍ଚ ଜଣ ପିଲା ଇଞ୍ଜୋର୍ଡ ହେଇକି ଆସିଥିଲେ ଷ୍ଟୁଡେଣ୍ଟ ସ୍କୁଲର ପିଲାମାନେ, ତା ଦେହରୁ ଗୋଟେ ପିଲା ଅବସ୍ଥା ଟିକିଏ ଖରାପ ଥିବାରୁ ତାକୁ ପଠାହେଇଛି କଟକ ବଡ଼ ମେଡ଼ିକାଲକୁ ରେଫର କରାଯାଇଛି। ଆଉ ଯେଉଁ ଚାରି ଜଣ ପିଲା ମାଇନର ଇଞ୍ଜୋରୀ ଥିଲା ତାଙ୍କୁ ଏଠି ଯାହା ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚନ୍ଦ କୋଇଲି CSCରେ ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆଯାଇଛି, ସେମାନେ ଘରକୁ ଯାଇଛନ୍ତି ଭାରି। ତେଣୁକରି ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦାୟକ ଘଟଣା, ଏବଂ ଏଥିପାଇଁ ସବୁବେଳେ ସରକାର ବି ସଚେତନ ଅଛନ୍ତି, ସବୁବେଳେ ବାରମ୍ବାର ସଚେତନ କରାଯାଉଛି। ଯେଉଁ ବସ୍ର ଡ୍ରାଇଭର ବା ସ୍କୁଲର ବସ୍ ତା'ର ଫିଟନେସ୍ ଥିବା ଦରକାର, ଡ୍ରାଇଭରମାନେ ମଧ୍ୟ ସଚେତନତା ସହିତ ଡ୍ରାଇଭିଂ କରିବା ଦରକାର। ଏବେ ବାକି ପିଲାଙ୍କ ଜାଗାରେ ଯେଉଁ ବ୍ରାଞ୍ଚ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି ସେଠି ବିଶେଷ ଟ୍ରାଫିକ୍ ବି ନାହିଁ, ଆକ୍ସିଡେଣ୍ଟ ହେବାର କୌଣସି କାରଣ ବି ନାହିଁ। ତେଣୁକରି ଏମିତି ଯେଉଁ ହେଇଛି ନିଶ୍ଚିତ ଭାବରେ ଆକୁ ଆମେ ଇନକ୍ୱାରି କରିକି ଦେଖିବୁ କ'ଣ ପାଇଁ ହେଇଛି, ଏବଂ ସେହି ଅନୁସାରେ ମଧ୍ୟ ପଦକ୍ଷେପ ନିଆଯିବ। କିନ୍ତୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯେଉଁମାନେ ଡ୍ରାଇଭର ଷ୍ଟୁଡେଣ୍ଟମାନଙ୍କର ସ୍କୁଲ ବସ୍ ଡ୍ରାଇଭର କିମ୍ବା ସବୁ ବସ୍ର ଡ୍ରାଇଭର ସେମାନେ ସଚେତନତାର ସହିତ ଡ୍ରାଇଭିଂ କରିବା ଉଚିତ, ଯେମିତି ଆକ୍ସିଡେଣ୍ଟରୁ ଆମେ ବଞ୍ଚିପାରିବା ଏବଂ ଗାଡ଼ିରେ ଯାଉଥିବା ଯାତ୍ରୀମାନେ ଯେମିତି କୌଣସି କ୍ଷୟକ୍ଷତି ହେବ ନାହିଁ।